ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜ୍ୱଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି। ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ସ୍ୱର୍ଗତ ବୀଣାପାଣି ମହାନ୍ତି ଯେଉଁ ପ୍ରକାର ଗଳ୍ପ ଏବଂ ଉପନ୍ୟାସ ମହିଳାମାନଙ୍କ ଉପରେ ଆଧାରିତ ଥିଲା, ଆଜି ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ମହିଳା ସଶକ୍ତିକରଣ କରାଯାଉଛି, ତା'ର ଯଦି ଦେଖିବାକୁ ଯିବା ଗଳ୍ପ ଉପନ୍ୟାସ ଥିଲା ମାଧ୍ୟମ ଯାହାର ଲେଖକ ଥିଲେ ସ୍ୱର୍ଗତ ବୀଣାପାଣି ମହାନ୍ତି।